ଇଂରାଜୀ ମାଧ୍ୟମ ଶିକ୍ଷାନୁଷ୍ଠାନ ହେଲେ ଗୁରୁକୁଳ ଆଶ୍ରମର ଭ୍ରମ ସୃଷ୍ଟି କରେ। ସିଏ ବି ପ୍ରାଚୀନ ଐତିହାସିକ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହର ମଧ୍ୟଭାଗରେ ଥିବା ଆଇଡିଏଲ୍ ପବ୍ଲିକ୍ ସ୍କୁଲ ପରିଦର୍ଶନ ନ କଲେ ଆଖିକୁ ବିଶ୍ୱାସ ହୁଏ ନାହିଁ। ଆଜି ଏହି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିଜର ବାର୍ଷିକ ଉତ୍ସବ ସନ୍ଧ୍ୟା 7ଟାରୁ ପାଳନ କରୁଥିବା ବେଳେ ଗୁରୁ ଶିଷ୍ୟ ପରମ୍ପରାକୁ ଆଧାର କରି ଅଧ୍ୟୟନ ଓ ଅଧ୍ୟାପନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ, ସ୍ଥାନୀୟ ଲୋକ ସଂସ୍କୃତି, ରାଜ୍ୟ ସଂସ୍କୃତି ତଥା ପର୍ବପର୍ବାଣୀ ଆଧାରିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଦିକୁ ନିଜର ପାଠ୍ୟକ୍ରମରେ ସାମିଲ କରିବାକୁ ଭୁଲି ନାହାନ୍ତି। ବିଶେଷ କରି ଜଣେ ଲୋକ ସଂସ୍କୃତି ଗବେଷକ ଓ ଦିଲ୍ଲୀରୁ ପଲ୍ଲୀ ଯାଏଁ ବିଭିନ୍ନ ମଞ୍ଚରେ ନିଜର ଲୋକ ସଂସ୍କୃତି ଆଧାରିତ କାର୍ଯ୍ୟକ୍ରମ ପରିବେଷଣ କରି ସଂସ୍କୃତିକୁ ସୁଦୂର ପ୍ରସାରୀ କରିଥିବା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏହି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରତିଷ୍ଠାତା ହୋଇଥିବାରୁ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଉଥିବା ଏହି ବାର୍ଷିକୋତ୍ସବରୁ ସ୍ପଷ୍ଟ ଜଣାପଡ଼ୁଛି। ଆଜିର ଶୁଭ ସନ୍ଧ୍ୟାରେ ଅନୁସୟା ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର ସୌମ୍ୟରୂପା ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଶୈକ୍ଷିକ ବାତାବରଣ, ଛାତ୍ରଛାତ୍ରୀଙ୍କ ବହି ପାଠ୍ୟକ୍ରମ ଦକ୍ଷତା ଆଦି ଦେଖି ମନ୍ତ୍ରମୁଗ୍ଧ ହେବା ସହିତ ବିଦ୍ୟାଳୟର କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ପ୍ରକୃତରେ ଅଜ୍ଞାନର ଅନ୍ଧକାରକୁ ଦୂରୀଭୂତ କରି ଭବିଷ୍ୟତ ଆଲୋକମୟ କରିବାର ଏହି ଯେଉଁ ପ୍ରୟାସ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଲୋକିତ କରିପାରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର କୈଳାସ ଚାନ୍ଦ, ଅଧ୍ୟାପକ, ସୋନପୁର କଲେଜ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଦେଶାତ୍ମବୋଧକ ନୃତ୍ୟ, ଆଧୁନିକ ନୃତ୍ୟ, ଓଡ଼ିଶୀ ତଥା ସମ୍ବଲପୁରୀ ଲୋକ ସଂସ୍କୃତି ଆଧାରିତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ତଥା ନିମନ୍ତ୍ରିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତେ ମିଶି ଖୁବ୍ ସୁନ୍ଦର ଭାବରେ ନୃତ୍ୟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ଉତ୍ସବର ଅନ୍ତିମରେ ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିଙ୍କ ଶୁଭେଚ୍ଛା ତଥା ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନାର ବାଣୀରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଉତ୍ସବର ପରିସମାପ୍ତି ଘୋଷଣା କରିଥିଲେ।